हाय हेलो नमस्कार हाय। जय जगन्नाथ ମୁଁ ଯାଉଛି ଏବେ ଆମ ଗାଁ ମେଲଣ ଆସନ୍ତୁ ଯିବେ ଆସନ୍ତୁ ଏଇ ମୋର ଗୋଟେ ମୋ ସାନ ଭଉଣୀ ଏଇ ଯେ ମୋ ସାନ ଭଉଣୀ ହେଲା ମୋ ଝିଅ ବି ଆସୁଛି ଝିଅ ମୋର ପଛରେ ଆସୁଛି ଦେଖନ୍ତୁ ଇଏ ମୋର ଶାଶୁ ମା ଆଉ ଗୋଟେ ଶାଶୁ ମା ପଛେ ଆଗରେ ଆଉ ଜଣେ ଯାଉଛନ୍ତି ଆମେ ଯାଉଛୁ ଏବେ ଆଉ ଆସିବୁ ବୁଲି ବାଲିକି ଭଲ ଭାବେ।